ଦୁଇ ଦିନ ଅପେକ୍ଷାର ଅନ୍ତ ଘଟେ ନାହିଁ। ତୃତୀୟ ଦିନ ସମୟର ଶେଷ ମୁହୂର୍ତ୍ତ ମାନେ ସନ୍ଧ୍ୟା ସମୟ। ଆଶା କରିଥିଲି ଫୋନ୍ଟି ଆସିବ ବୋଲି, ହେଲେ ମୋବାଇଲକୁ ମେସେଜଟି ଆସିଲା। ଭାବିଲି ଫେରିବା ପାଇଁ ମେସେଜ ଦେଇଛନ୍ତି, ସୁଖ ସନ୍ଦେଶଟି ଦେଇଛନ୍ତି, ହେଲେ ନା, ସେ ସନ୍ଦେଶ ଥିଲା ତାଙ୍କର ଶେଷ ସନ୍ଦେଶ। କହିଥିଲେ, ଅନୁପମା ମୁଁ ଆଉ ଫେରିବି ନାହିଁ। ଆଜି ମୁଁ ଏକା ଲଢ଼େଇ କରିବା ପାଇଁ ଯାଉଅଛି। ସେ ଲଢ଼େଇରେ ମୁଁ ବଞ୍ଚିବି କି ନାହିଁ ଜାଣିନି, ହେଲେ ଚତୁଃପାର୍ଶ୍ୱର ଶତ୍ରୁ ମୋତେ ଘେରି ବସିଛନ୍ତି। କ'ଣ କରିବି ଅନୁପମା? ତୁମେ ଏକା ବଞ୍ଚିବା ପାଇଁ ସାହସ ଯୋଗାଡ଼ କର। ଦେଖିବ ଦିନେ ସେଇ ସାହସର ସହିତ ତୁମେ ଏକା ବଞ୍ଚିପାରିବ। ମୋତେ ଆଜି ଏକୁଟିଆ ଯିବାକୁ ଦିଅ। ଏଇ ଦେଖ ଶତ୍ରୁମାନେ ମାଡ଼ି ଆସିଲେଣି ମୋ ପାଖକୁ। ମୁଁ ଏକା ଲଢ଼ିବି ତ? ବଞ୍ଚିବି କେମିତି ଅନୁପମା? ମୋ ପାଖରେ ଏମିତି କିଛି ଅସ୍ତ୍ର ବି ନାହିଁ ସେମାନଙ୍କ ସହିତ ଲଢ଼େଇ କରିବା ପାଇଁ। ଚତୁଃପାର୍ଶ୍ୱରେ ଘେରି ଯାଇଛନ୍ତି ସମସ୍ତ ମନୁଷ୍ୟଗତ ପାରମ୍ପରିକ ଅସ୍ତ୍ର। ଯେଉଁ ଅସ୍ତ୍ର ନା ହତିଆରର ଅସ୍ତ୍ର। ସେ ଅସ୍ତ୍ର ହେଉଛି ପ୍ରତାରଣା, ବଚନ, ସ୍ନେହ, ଭଲ ପାଇବା। କାହାକୁ ଏଇଠି ବୁଝାଇବି? କେହି ବୁଝିବାକୁ ନାହାନ୍ତି ଅନୁପମା। ସମସ୍ତେ ନିଜ ନିଜ ବଚନରେ ବନ୍ଧା। ସମସ୍ତେ ନିଜ ନିଜ ପାରମ୍ପରିକ ସ୍ୱାର୍ଥପରତାରେ ବନ୍ଧା। ସମସ୍ତେ କହୁଛନ୍ତି ମୁଁ ଭୁଲ, ମୁଁ ତୁମକୁ ଭଲ ପାଇ ଭୁଲ କରିଛି ଅନୁପମା। ଭୁଲିଯାଅ ସେଦିନର ଦୁଇ ପଦ କଥାକୁ। ଯେଉଁ ବିଶ୍ୱାସ ମୁଁ ତୁମ ମନରେ ଜାଗ୍ରତ କରିଥିଲି, ଭରସାଟିଏ ରଖିଥିଲ, ଜୀବନରେ ତୁମ ହାତ ଧରି ଆଗକୁ ଯିବାର ଆଶା ଦେଇଥିଲି, ଭୁଲିଯିବ ଅନୁପମା। ମୋତେ ଦୋଷ ଦେବ ନାହିଁ। ଯଦି କେବେ ଅନ୍ତରରେ ଭଲ ପାଇଥିବ ତାହେଲେ କ୍ଷମା କରିଦେବ ଅନୁପମା।